କମିଲା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି। ବିଟେକ୍ ଓ ଏମ୍ବିଏ ଭଳି କୋର୍ସ ପାଇଁ ମିଳୁଥିବା ବୃତ୍ତି ରାଶି କାଟ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏ ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ପରେ ମିଳୁଥିବା ବୃତ୍ତିକୁ ବନ୍ଦ କରାଯାଇଛି। ତେବେ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫି ଯେତିକି ରହୁଥିବ ସେହି ପରିମାଣର ବୃତ୍ତି ରାଶି ଛାତ୍ରଛାତ୍ରୀଙ୍କୁ ମିଳିବ। ଏହା ସରକାରୀ ଶିକ୍ଷାନୁଷ୍ଠାନରେ ଫାଙ୍କା ପଡ଼ୁଥିବା ସିଟ୍କୁ ପୂରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, ଅଧିକାଂଶ କୋର୍ସ ପାଇଁ ପୂର୍ବରୁ ମିଳୁଥିବା ବୃତ୍ତି ଅଧାରୁ ଅଧିକ ହ୍ରାସ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଏହାଦ୍ୱାରା ଛୁଆମାନେ ଷ୍ଟୁଡେଣ୍ଟମାନେ ସବୁ ହଇରାଣ ହେବେ। SC ST ମେନ୍ଲି SC ST ପିଲାମାନେ ଡିପେଣ୍ଡ କରୁଥିଲେ ଯେମିତିକି ସ୍କଲାରସିପ୍ ଉପରେ, ତାଙ୍କର ଷ୍ଟଡି ମେଟେରିଆଲ୍ ଲାଗି ଆଉ ହଷ୍ଟେଲ୍ ଫିଜ୍ ଲାଗି, ତ ଏଇଟା ମାନେ ଫିଜ୍ କମାଇ ଦେବା ଦ୍ୱାରା ସେମାନେ ବହୁତ ହଇରାଣ ହେବେ। ଫାଇନାନ୍ସିଆଲ୍ କଣ୍ଡିସନ୍ ତାଙ୍କର ୱିକ୍ ଅଛି, କୋଭିଡ୍ ଲାଗି ଆଉ ଟିକେ ହଇରାଣ ହେବେ। ଏଇଟା ଗୋଟେ ଦୃଷ୍ଟିରୁ ଭଲ ନୁହେଁ ସେ ଏଥିଲାଗି କି SC ST ପିଲାମାନଙ୍କର ସେଟା ଗୋଟେ ମୋଟିଭେସନ୍ ଥିଲା, ଗୋଟେ ହେଲ୍ପିଂ ହ୍ୟାଣ୍ଡ ଥିଲା। ସେମାନେ କିଛିଟା ହେଲ୍ପ ପାଇପାରୁଥିଲେ, ଯେନା ତାଙ୍କର ଷ୍ଟଡିରେ ହଉ କିମ୍ବା ଷ୍ଟଡି ମେଟେରିଆଲ୍ରେ ହଉ କିମ୍ବା ଅନ୍ୟାନ୍ୟ ଏକ୍ସପେନ୍ସେସ୍ରେ ହଉ, ତାଙ୍କୁ ବହୁତ ସାହାଯ୍ୟ କରୁଥିଲା। ଅନଏକ୍ସପେକ୍ଟେଡ୍ ୱେରେ ଗୋଟେ ବାହାରି ଆମାଉଣ୍ଟଟେ ସେମାନେ ପାଉଥିଲେ, ସରକାରଙ୍କ ଗୋଟେ ସାହାଯ୍ୟ ପାଉଥିଲେ। ଆର୍ ସେଟା ଗୋଟେ ତାଙ୍କୁ ମୋଟିଭେସନ୍ ମିଳୁଥିଲା କି ଆମେ ବାଇଚାନ୍ସ କେତେବେଳେ ଆମର ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାଇଁ ରହିଲେ ଆମେ ଯାଇକିରି ସରକାରନ ଗୋଟେ କିଛିଟା ସ୍କଲାରସିପ୍ ଆମକୁ ମିଳିବା, ଆର୍ ଆମେ ଆମର ଯେକୌଣସି ଏକ୍ସପେନ୍ସେସ୍ ହଉ, ସେଟା ଷ୍ଟଡି ମେଟେରିଆଲ୍ ହଉ, ଆମେ କିଣିପାରମୁ, ପଢ଼ିପାରମୁ। ବିଟେକ୍ ପାଇଁ 60,000 ବଦଳରେ ଏବେ ମିଳିବ 25,000 ଟଙ୍କା, ଏମ୍ଟେକ୍ ପାଇଁ 66,000 ବଦଳରେ ଏବେ ମିଳିବ 25,000 ଟଙ୍କା ଓ MCA ପାଇଁ 40,000 ପରିବର୍ତ୍ତେ ମିଳିବ 25,000 ଟଙ୍କା। ଏଭଳି ବହୁ କୋର୍ସ ବୃତ୍ତି ରାଶି କମାଇ ଦିଆଯାଇଥିବା ବେଳେ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛି ଯୁବ କଂଗ୍ରେସ। କେନ୍ଦ୍ରରୁ କେତେ ଟଙ୍କା ଅନୁଦାନ ଆସୁଛି ସେ ନେଇ ସ୍ପଷ୍ଟ କରିବାକୁ ଯୁବ କଂଗ୍ରେସ ଦାବି କରିଥିବା ବେଳେ ବିଜେପିର ଜବାବ, ମୋଦି ସରକାର ସମୟରେ ଅନୁଦାନ ବଢ଼ିବା ସହ ସ୍ୱଚ୍ଛତା ଆସିଛି। ତେବେ ଶାସକ ଦଳର କହିବା କଥା, କରୋନା ପାଇଁ ସବୁ ବିଭାଗର ଅର୍ଥରାଶି ଉପରେ କାଟଛାଟ ହେଉଛି, ସ୍ଥିତି ସୁଧୁରିଲେ ଆଲୋଚନା ହେବ। ପ୍ରଶ୍ନ ହେଉଛି, ଏ ବିଜ୍ଞପ୍ତି ଯଦି ପ୍ରକାଶ ପାଇଛି, ନିର୍ବାଚନ ସରିବାର, ଉପନିର୍ବାଚନ ସରିବାର 3 November ଯେତେବେଳେ ନିର୍ବାଚନ ସରିଯାଇଛି, ତା ପ୍ରକାଶ କାହିଁକି ପାଇଲା? ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶ୍ନ। ଏବଂ ବଡ଼ ଦୁଃଖଦ ପ୍ରଶ୍ନ ହେଉଛି, ଯେଉଁ ସମୟରେ ଆପଣମାନେ ଜାଣିଛନ୍ତି ଅଭିଭାବକ ଛାତ୍ରଛାତ୍ରୀ ସମସ୍ତଙ୍କର ଗୋଟେ ବଡ଼ ଡିମାଣ୍ଡ ଥିଲା, ବିଭିନ୍ନ ଛାତ୍ର ଅନୁଷ୍ଠାନ ଅଭିଭାବକ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ କିଭଳି ଭାବେ ଏ ସଙ୍କଟ ସମୟରେ ଯେଉଁମାନେ ହାୟର ଏଜୁକେସନ୍ ହେଉ ବା ସ୍କୁଲ କଲେଜରେ ପଢ଼ୁଛନ୍ତି, ସେ ଫିସ୍କୁ କିଭଳି ଭାବେ ସରକାର ତାକୁ କ'ଣ ବିଚାର କରିବେ। ବାସ୍ତବରେ ଆଗରୁ ଯେଉଁଭଳି ଭାବରେ SC ST ସ୍କଲାରସିପ୍ ଯେଉଁ ଆସୁଥିଲା ତାକୁ ଭୂତ ଖାଉଥିଲା, ତାକୁ ସବସିକୁଏଣ୍ଟଲି ଯେତେବେଳେ ବ୍ୟବସ୍ଥିତ କରାଗଲା, ତାକୁ ସବସିକୁଏଣ୍ଟଲି ଯେତେବେଳେ ଗୋଟେ ଡାଟାବେସ୍ ବେସ୍ଡ କରାଗଲା, ତାକୁ ସବସିକୁଏଣ୍ଟଲି ଆଧାର ଇତ୍ୟାଦି ଲିଙ୍କ୍ କରିବା ଆରମ୍ଭ କଲେ କେନ୍ଦ୍ର ସରକାର, ଅନେକ ଗୁଡ଼ିଏ ନାଁ ସେଥିରୁ ବାଦ ପଡ଼ିଲା ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ସେ ଲୋକମାନେ କେହି ନାହାନ୍ତି, ସେ ପିଲାମାନେ କେହି ନାହାନ୍ତି। ତ ଏଇଭଳି ଏକ ସ୍ଥିତିରେ ଚାଲିଥିବା ଅବସ୍ଥାରେ ଯଦି ଆଜି ସେଥିରେ ସ୍ୱଚ୍ଛତା ଆଣିବାକୁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କଲେ, ବାସ୍ତବରେ ନିଶ୍ଚିତ ଭାବେ ଏଇ ଯେଉଁ କଥା ଆସିଛି ଯେ ଭଲ୍ୟୁମ୍ ଅଫ୍ ସ୍କଲାରସିପ୍ ଆମାଉଣ୍ଟ ନିଶ୍ଚିତ ଭାବରେ କମିବ, ସେଟା ସ୍ୱାଭାବିକ କଥା। ସ୍କୁଲ କଲେଜ ବନ୍ଦ ଅଛି, ସ୍କୁଲ କଲେଜ ଖୋଲିଲା ପରେ ସରକାର ଚିନ୍ତା କରିବେ, କରୋନା ପରିସ୍ଥିତିରେ ସବୁ ବିଭାଗ କମିଛି, ଯେହେତୁ କମିଛି ସେ ବିଭାଗର ମଧ୍ୟ କମିଛି, କରୋନା ପରିସ୍ଥିତିକୁ ମ୍ୟାନେଜ୍ କରିବା ପାଇଁ ସରକାର ଯାହା ଚିନ୍ତା କରିବା କଥା କରୁଛି। ସବୁ କ୍ଷେତ୍ର ଉପରେ କରୋନାର ପ୍ରଭାବ ପଡ଼ିଥିବା ବେଳେ ଛାତ୍ରବୃତ୍ତି ପାଉଥିବା ପ୍ରାୟ 4,500,000 ଛାତ୍ରଛାତ୍ରୀ ଏବେ ପ୍ରଭାବିତ ହୋଇଛନ୍ତି। ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।